ଏତେ ବହୁତ ବଢ଼ିଆ ସେଥିପାଇଁ ମୁଁ ତ ବହୁତ ଭରା ଯାଉଛି। ଆଉ ଆପଣମାନଙ୍କୁ ମୁଁ ଭିଡ଼ିଓ ପଠାଇ ସାରିଥିଲି, ଆପଣମାନେ ନିଶ୍ଚୟ ଦେଖିଥିବେ। ମୋ ବ୍ଲଗ୍ରେ ଆପଣମାନେ ସାମିଲ ହୁଅନ୍ତୁ, ମୋତେ ସାନ ଭଉଣୀ ଭାବିନା ମୋତେ ସପୋର୍ଟ କରନ୍ତୁ। ଯଦି ମୋର କିଛି ତ୍ରୁଟି ରହିଥାଏ ଆପଣମାନେ କ୍ଷମା କରିଦେବେ। ଆଉ ମୁଁ ତ ରଥଯାତ୍ରା ପାଇଁ ଭିଡ଼ିଓ ପଠାଇଥିଲି ଆପଣମାନଙ୍କ ପାଖକୁ, ଆଉ ଆଜି ହେଉଛି ବାହୁଡ଼ା ଯାତ୍ରା, ହାପି ବାହୁଡ଼ା ଯାତ୍ରା ଆପଣମାନଙ୍କୁ। ଆଉ ମୋ ତରଫରୁ ଯଦି ଆପଣମାନେ ମୋ ବ୍ଲଗ୍କୁ ସାମିଲ ହେବା ପାଇଁ ଚାହୁଁଛନ୍ତି ନା, ତେବେ ଲାଇକ୍ ସେୟାର୍ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିନେବେ। ଆଉ ସବୁପ୍ରଥମେ କହିବା ପାଇଁ ଭୁଲିଗଲି ଯେ କି ଆଜି ରଥଯାତ୍ରାରେ ମୁଁ ଯେଉଁ ଭିଡ଼ିଓ ପଠାଇଥିଲି ଆପଣମାନେ ନିଶ୍ଚିତ ସେୟାର୍ କରିଛନ୍ତି, ଆଉ ସବସ୍କ୍ରାଇବ୍ ବି ମୋର ବଢ଼େଇଛନ୍ତି। ଆଉ ପୁଣି ବାହୁଡ଼ା ଯାତ୍ରା ପାଇଁ ମୁଁ ଭିଡ଼ିଓ ବନେଇଛି, ପ୍ଲିଜ୍ ଆପଣମାନେ ସେୟାରିଂ କରନ୍ତୁ। ମୋ ବାହୁଡ଼ା ଯାତ୍ରାରେ ଯେଉଁ ଭିଡ଼ିଓ ହେଇଥିଲା ଆମ ଘରେ, ମୁଁ ଆପଣମାନଙ୍କ ସାଙ୍ଗରେ ତ ସେୟାରିଂ କରୁଛି। ପ୍ଲିଜ୍ ମୋ ଚ୍ୟାନେଲ୍କୁ ଆପଣମାନେ ସେୟାରିଂ କରନ୍ତୁ ଜରୁରୀ ମାତ୍ରାରେ। ଯଦି ମୋର ବ୍ଲଗ୍ରେ କିଛି ତ୍ରୁଟି ରହିଥାଏ ତେବେ ମୁଁ ଆପଣମାନେ ମୋତେ କ୍ଷମା କରିଦେବେ। ବାହୁଡ଼ାଯାତ୍ରାରେ ଯେଉଁ ଯେଉଁ ଭିଡ଼ିଓ ହେଇଥିଲା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାରିଂ କରୁଛି, ଆଉ ପ୍ଲିଜ୍ ମୋ ଚ୍ୟାନେଲ୍କୁ ଆପଣମାନେ ଦେଖନ୍ତୁ, ଜମା ବି ଦେଖିବା ପାଇଁ ଭୁଲିବେନି। ଚାଲନ୍ତୁ ଦେଖେ କେମିତି ମୋ ବ୍ଲଗ୍ ଥିଲା, ଆସନ୍ତୁ। ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରାରେ କେମିତି ମୁଁ ରଥ ଟଣା ହେଲା ମୁଁ ଆପଣମାନଙ୍କୁ ତ ଦେଖାଇଲି, ଆପଣମାନେ ଦେଖିଲେ। ଆଉ ରଥ ଟଣା ସରିଲା ପରେ ହେଲା ସାଙ୍ଗମାନେ, ମୋ ରାତିରେ ଆମ ଘରେ ପ୍ରବଚନ ହେଉଥିଲା, ଯାହାକି ନନା ଆମ ଘର ପାଖ ହେଲେ ବି ସେ ହେଉଛନ୍ତି ମାନେ ବାଲେଶ୍ୱର ଜିଲ୍ଲାର ସଭାପତି, ପ୍ରବକ୍ତା, ପ୍ରବଚକ ସେ ହେଉଛି ଦେଉଛନ୍ତି ପ୍ରବଚନ। ତା'ପରେ ଭଜନ ପ୍ରୋଗ୍ରାମ୍ ବି ଆମ ଘରେ ମଧ୍ୟ ହୋଇଥିଲା, ଆଉ ପ୍ରସାଦ ସେବନର ବି ମଧ୍ୟ ବ୍ୟବସ୍ଥା ଥିଲା, ସମସ୍ତେ ଖାଇ ପିଇକିନା ଆନନ୍ଦରେ ଗଲେ। ଏମିତି ସବୁବେଳେ ଏମିତି ବର୍ଷକୁ ଥରେ ଲେଖା ଆସେ ବାହୁଡ଼ା ଯାତ୍ରା, ବହୁତ ଖୁସି ଲାଗେ ବାହୁଡ଼ା ଯାତ୍ରା ଆସିଲା ପରେ। ରଥ ବାହୁଡ଼ା ତ 9 ଦିନ କାଳ ବହୁତ ମାନେ ଜାକଜମକରେ ହୋଇଥିଲା, ମୁଁ ଆପଣମାନଙ୍କୁ ସବୁ ସେୟାର୍ କଲି। ଦେଖନ୍ତୁ ନନା କ'ଣ କହୁଛନ୍ତି। ଭୃଗୁ ସଂହିତା ପରାଶର ସଂହିତାର ବିଭିନ୍ନ ପ୍ରକାର ପ୍ରମାଣ ଅଛନ୍ତି, ଇଏ ଜନ୍ମର ମନୁଷ୍ୟ କ'ଣ, ଯିଏ ଅଛି ଗତ ଜନ୍ମର କ'ଣ ଥିଲା, ମୁଁ କ'ଣ କଲି ନା ପୂର୍ବ ଜନ୍ମକୁ ଖୋଜିଲି, ପୂର୍ବ ଜନ୍ମରେ ତମେ ଜଣେ ରାଜକୁମାରୀ ଥିଲ, ସଖୀମାନଙ୍କ ସହିତ ପାରିଧି କରିବା ବୁଲିବା ସମୟରେ ହଠାତ ଗଙ୍ଗା ତଟକୁ ଯାଇ ଦେଖିଲ ଜଣେ ବାବା ଜୀ ଏତେ ବେକେ ଜଳର କ'ଣ କରୁଛନ୍ତି ନା କାନ୍ଦୁଛନ୍ତି। ସଖୀମାନଙ୍କୁ ବସେଇ ଦେଇ ତମେ ଯାଇ ପଚାରିଲ ମହାଶୟ ଆପଣ କାନ୍ଦୁଛନ୍ତି କାହିଁକି ନା କଣ କରିବେ ଲୋ ମା ତୁମର ଝିଅ ଭଳି, ଇଏ 3 ଦିନ ହେଲା ସ୍ନାନ କରିବାକୁ ଗଙ୍ଗାକୁ ଆସିଥିଲି, ଗଙ୍ଗାଙ୍କୁ ତର୍ପଣ ଦେବା ସମୟରେ ଦେବୀ ସୁରେଶ୍ୱରୀ ଭଗବତୀ କଲେ ହେ ରାମ ଜୀ ବାପା ହେ ବାପା।